ଆଜି ହେଉଛି ଦଶହରା, ମା ଦୁର୍ଗାଙ୍କ ସାଥିରେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ସେଥିପାଇଁ ଇନ୍ଦ୍ରଦେବ ବି ଆଜି ତଳକୁ ଓହ୍ଲେଇ ଆସିଛନ୍ତି ଦର୍ଶନ ପାଇଁ। ଭିତରେ ମୁଁ ମୋର ସକାଳ କାମ ସାରି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବାହାରି ଗଲି। ସେଠି ମାଙ୍କ ଦର୍ଶନ କରି, ବ୍ରତ ପୂଜା କରି, ତାଙ୍କ ବେଢ଼ାରେ ବସି ବ୍ରତରେ 10 ନାମ ଆଉ 10 ଗଣ୍ଠି ଦେଇ ମୁଁ ବ୍ରତ ପିନ୍ଧିଲି। ଆପଣମାନେ ଜାଣିଛନ୍ତି, ମାଙ୍କ ପାଖରେ ବସି ବ୍ରତରେ 10 ନାମ ନେଇ 10 ଗଣ୍ଠି ଦେଲେ କି ପିନ୍ଧିଲେ ବହୁତ ଶୁଭ ହୋଇଥାଏ ବୋଲି? ବ୍ରତରେ ଯେଉଁ 10 ନାମ ନିଆଯାଏ, ମୋତେ କମେଣ୍ଟରେ ଜଣେଇବେ ମୁଁ ଠିକ୍ ନାଁ ନେଇଛି କି ନାହିଁ। ତା ଭିତରେ ମୁଁ ବ୍ରତ ପିନ୍ଧିଲି। ଆମର ଏଇ ମନ୍ଦିର ଭିତରେ ବହୁତ ସାରା ଦେବାଦେବୀଙ୍କର ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ତାରି ଭିତରେ ମୁଁ ଆମର ଜଣେ ସମ୍ପର୍କୀୟ ନାନାଙ୍କ ସାଙ୍ଗେ ଦେଖା ହେଲା। ମୁଁ ତାଙ୍କ ସାଙ୍ଗେ ଟିକେ ସମୟ କଥା ହେଇ ମୁଁ ଘରକୁ ଫେରିଲି। ବାଟରେ ମା ଦୁର୍ଗାଙ୍କର ବି ମନ୍ଦିର ପଡ଼ିଲା, ତାଙ୍କୁ ବି ଦର୍ଶନ କରି ଆସିଲି। ଘରେ ମୋତେ ମୋ ଧନ ସିନ୍ଦୁର ପିନ୍ଧେ ମୁଁ ଆଶୀର୍ବାଦ ନେଲି। ମୋ ଧନର କି ଖୁସି! ରହୁଛି। ଜୟ ଜଗନ୍ନାଥ।